शिवरात्रि व्रत महात्म्य। व्रत उपवास निषिद्ध काल प्रहरर संपूर्ण विवरणी। शिव पुराणरे आसे कि शिवरात्रि पाप और भय को नाश करिबा वाला आउ अन्य कौनसी व्रत नहीं। एहाकु करिबा मात्रे सबु पापर क्षय होई जाइथाय। स्कंद पुराणरे आसे कि शिवरात्रिर व्रत पूजन जागरण और उपवास करुथिबा मनुष्यर पुनर्बार जन्म होई नथाय। थरे एक पर्वतरे देवी पार्वती भगवान शंकर को पचारिले कि कर्मणा केन भगवान व्रतेन तपास विपा, अर्थात हे भगवान धर्म अर्थ काम और मोक्ष एही चतुर्भगर आपण ही हेतु अटंती। साधनारे संतुष्ट होई एहाकु आपण ही मनुष्य को प्रदान करंती। अतः एहा जानिबाकु इच्छा हुए कि केउ कर्म व्रत अथवा तपस्यारे आपण प्रसन्न होंती। भगवान शंकर कहिले फाल्गुनर कृष्ण पक्षर चतुर्दशी तिथि को आश्रय करी जेउ अंधकारमय रजनीर उदय हुए ताहाकु शिवरात्रि कहाजे। सही दिन रे जिए उपवास करे से निश्चय ही मते संतुष्ट करिथाय। सही दिन उपवास करिबा द्वारा मु जेमिति प्रसन्न होइथाय सेपरि प्रसन्न मु स्नान वस्त्र धूप ओ पुष्पर अर्पण करिबा द्वारा मध्य होइनथाय। स्कंद पुराण रे आसे कि शिवरात्रि पर्व परात्पर अटे। जेउ जीव एही शिवरात्रि रे महादेवंक पूजा भक्तिभाव पूर्वक करे नाही से अवश्य सहस्र वर्ष पर्यंत जन्मचक्र रे घूरी बुले। सागर सुखी जाऊ पछे हिमालय क्षय हेइ जाऊ पछे मंदर विंध्या आदि पर्वत मध्य विचलित होइ जाउ, किंतु जिए शिवरात्रिर व्रत करंती तांकर पुण्य केबे भी निष्फल होइ नथाय। तांकर व्रत मध्य केबे निष्फल हुए नाही। पद्म पुराणरे आसे कि सूर्य देवतांक उपासक हेउ किंबा विष्णु भगवानक उपासक हेउ अथवा अन्य कौनसी देवी देवतांक उपासक हेउ, जिए शिवरात्रिर व्रत करे नाही ताहाकु फलर प्राप्ति हुए नाही। शिवरात्रि व्रतर अर्थ हेउचि कि शिव ही सही प्रिय आनंदमय रात्रि जहाँ सह व्रतर विशेष संबंध अछि। सही व्रत शिवरात्रि व्रत कहुजाए एवं व्रतर प्रधान अंग उपवास अटे। तथापि शिवरात्रिर चारि प्रहररे चारोटी पृथक पूजनर विधान अछि। शिवजीक मत अनुसार गुरुदेवंक मानस पूजन करिबा उचित। अलगा अलगा प्रहररे अलगा अलगा जेउ वस्तु विषयरे एठारे कहा जाउछि ताहा द्वारा गुरुदेवंक मानस पूजन कर, एथिरे भगवान शिवजी संतुष्ट हुवंती। प्रथम प्रहर आरंभ हुए संध्या 6:43 एथिरे दुग्ध द्वारा पूजन करा जाए। द्वितीय प्रहर आरंभ हुए रात्रि 9:43 एथिरे दही द्वारा पूजन करा जाए। तृतीय प्रहर आरंभ हुए मध्यरात्रि 12:51 एथिरे घी द्वारा पूजन करा जाए। चतुर्थ प्रहर 2 February प्रातःकाल 3:55 आरंभ हुए। सही समय रे महु द्वारा पूजन करिबार विधान अछि एवं निषिद्ध काल हेउचि मध्यरात्रि 12:26 रु 1:15 पर्यंत। समस्त देवता भगवान शंकरक निकटरे प्रार्थना कले कि ए घोर करिकाळरे कौनसी गोटिए दिनर व्रत कथा कुहंतु जहाँ वर्ष सारा करा जाइथिबा पापर शुद्धिकरण करिपारिबो। सेदिन आपणंक पूजा करी मनुष्य सबु पापरु शुद्ध होइपारिबो। जहाँकि मनुष्य द्वारा करा जाइथिबा होम दान आदि आम्भमानंक
ପ୍ରାପ୍ତ ହୋଇପାରିବ। କାରଣ କଳିକାଳରେ ଅଶୁଦ୍ଧ ମନୁଷ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା କୌଣସି ବି ବସ୍ତୁ ଆମକୁ ମିଳିପାରେ ନାହିଁ। ଭଗବାନ ଶିବ କହିଲେ, ମାଘ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀକୁ ରାତ୍ରି ସମୟରେ ମନୁଷ୍ୟଙ୍କ ବର୍ଷ ସାରାର ପାପକୁ ଶୁଦ୍ଧ କରିବା ପାଇଁ ଭୂତଳର ସମସ୍ତ ଚଳ ଅଚଳ ଶିବଲିଙ୍ଗରେ ମୁଁ ସଂକ୍ରମଣ କରିବି। ଯେଉଁ ମନୁଷ୍ୟ ସେହି ରାତ୍ରିରେ ମୋର ପୂଜା କରିବ ସେ ପାପରହିତ ହୋଇଯିବ। ଯିଏ ନିଜ ପାଇଁ ଐଶ୍ୱର୍ଯ୍ୟ ଏବଂ କଲ୍ୟାଣର ଇଚ୍ଛା କରି ତାକୁ ପ୍ରଯତ୍ନପୂର୍ବକ ଶିବରାତ୍ରି ବ୍ରତ କରିବା ଉଚିତ। ଶିବି ନଳ ନହୋସ ମନ୍ଧାତା ଦ୍ୱନ୍ଦ୍ୱମାର୍କ ସର୍ଗର୍କ ୟୁଜୁଣ୍ଠୁ ତଥା ଅନ୍ୟ ମହାପୁରୁଷମାନେ ମଧ୍ୟ ଶ୍ରଦ୍ଧାପୂର୍ବକ ଏହି ଶିବରାତ୍ରି ବ୍ରତର ପାଳନ କରିଛନ୍ତି ଏବଂ ନିଜର ମନବାଞ୍ଛିତ ଫଳ ମଧ୍ୟ ପାଇଛନ୍ତି। ସ୍ତ୍ରୀମାନଙ୍କ ମଧ୍ୟରେ ସାବିତ୍ରୀ ଦେବୀ, ଲକ୍ଷ୍ମୀ ଦେବୀ, ମାତା ସୀତାଜୀ, ଅରୁନ୍ଧତୀ, ମାତା ସରସ୍ୱତୀ, ପାର୍ବତୀ, ଇନ୍ଦ୍ରାଣୀ, ରତି, ପ୍ରୀତି ତଥା ଗାୟତ୍ରୀ ଦେବୀ ମଧ୍ୟ ଏହି ଶିବରାତ୍ରି ବ୍ରତ କରିଛନ୍ତି ଏବଂ ଅତ୍ୟନ୍ତ ସୌଭାଗ୍ୟର ସହ ନିଜ ମନରଥ ପାଇଛନ୍ତି। ଯିଏ ଭଗବାନ ଶିବଙ୍କ ନିକଟରେ ମହାରାତ୍ରିର ମହିମାକୁ ଭକ୍ତିପୂର୍ବକ ଶୁଣେ ସେ ଦିନସାରାର ସମସ୍ତ ପାପରୁ ମୁକ୍ତ ହୋଇଯାଏ। ନାସ୍ତି ଗଙ୍ଗା ସମମ ତୀର୍ଥମ ନାସ୍ତି ଦେବୋ ହରପମ ଶିବରାତ୍ରି ପରମ ନାସ୍ତି ତପ ସତ୍ୟମ ମୟୋଦିତମ। ଅର୍ଥାତ୍ ଗଙ୍ଗାଜୀଙ୍କ ସମ୍ମାନ କୌଣସି ତୀର୍ଥ ନାହିଁ, ମହାଦେବଙ୍କ ସମ୍ମାନ କେହି ଦ୍ୱିତୀୟ ଦେବତା ନାହାନ୍ତି, ତଥା ଶିବରାତ୍ରିଠାରୁ ଅଧିକ ଦ୍ୱିତୀୟ କୌଣସି ତପ ନାହିଁ, ଏହା ମୁଁ ସତ୍ୟ କହୁଛି। ମେରୁ ସବୁ ରତ୍ନରେ ଭରା, ଆକାଶ ସବୁ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ଅଟେ, ସେହିପରି ଶିବରାତ୍ରି ସର୍ବଧର୍ମମୟୀ କୁହାଯାଇଛି। ଯେପରି ପକ୍ଷୀମାନଙ୍କ ଭିତରେ ଗରୁଡ଼ ଏବଂ ଜଳାଶୟ ମଧ୍ୟରେ ସମୁଦ୍ର ଶ୍ରେଷ୍ଠ ଅଟେ, ସେହିପରି ସବୁ ଧର୍ମ ମଧ୍ୟରେ ଶିବରାତ୍ରି ଉତ୍ତମ ଅଟେ। ପୂଜ୍ୟ ବାପୁଜୀ କୁହନ୍ତି, ଶିବରାତ୍ରିର ଜାଗରଣ ହେଉଛି ସ୍ୱୟଂ ଏକ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେପରି ଏକାଦଶୀର ବ୍ରତ ନ କରିବା ଦ୍ୱାରା ପାପ ଲାଗେ, ସେପରି ଶିବରାତ୍ରିର ବ୍ରତ ନ କରିବା ଦ୍ୱାରା ମଧ୍ୟ ପାପ ଲାଗେ ଏବଂ କରିବା ଦ୍ୱାରା ବଡ଼ ଭାରି ପୁଣ୍ୟ ହୋଇଥାଏ, ଏହା ଶାସ୍ତ୍ର କୁହେ। ଭଗବାନ ରାମ, ଭଗବାନ କୃଷ୍ଣ, ଭଗବାନ ବାମନ ତଥା ଭଗବାନ ନରସିଂହ ଏମାନଙ୍କର ଜୟନ୍ତୀ ଏବଂ ଏକାଦଶୀ ଓ ଶିବରାତ୍ରି ଏସବୁ ବ୍ରତ ବିଶେଷତଃ କରିବା ଯୋଗ୍ୟ ଅଟେ। ଏହାକୁ କଲେ ବ୍ୟକ୍ତି ପୂର୍ଣ୍ଣତା ଆଡ଼କୁ ବଢ଼େ ଏବଂ ଏହି ବ୍ରତଗୁଡ଼ିକୁ ଛାଡ଼ିଦେବା ଦ୍ୱାରା ବ୍ୟକ୍ତି ନିଜେ ଠୋକର ଖାଇଥାଏ ଏବଂ 84 ଲକ୍ଷ ଯୋନିରେ ଘୁରି ବୁଲୁଥାଏ। ଏହି ପୁଣ୍ୟଦାୟୀ ଶିବରାତ୍ରିର ପୁରା ଲାଭ ଉଠାନ୍ତୁ। ଏହି ବ୍ରତ ନକଲେ ମହାପାପ ଲାଗେ, କିନ୍ତୁ ବ୍ରତ କରିବା ଦ୍ୱାରା ଏପରି ବୁଦ୍ଧି ଉନ୍ନତ ହୋଇଯାଏ ଯେପରି ସତ୍ୟଯୁଗ ତ୍ରେତୟଯୁଗରେ ଲୋକମାନଙ୍କର ବୁଦ୍ଧି ଥିଲା। ସେହି ପୁଣ୍ୟ ମଧ୍ୟ ପ୍ରାପ୍ତ ହୁଏ ଯାହା ସେହି କାଳରେ ମିଳୁଥିଲା। କାରଣ କାଳର ପ୍ରଭାବରେ ଯେଉଁ ପୁଣ୍ୟ ଲୁପ୍ତ ହୋଇଯାଇଥିଲା ତାହା ଶିବରାତ୍ରି ଦିନ ପୂର୍ଣ୍ଣ ଭାବରେ ବିଦ୍ୟମାନ ଥାଏ। ବ୍ରହ୍ମା ଏବଂ ବଶିଷ୍ଠଜୀ ମଧ୍ୟ ଶିବରାତ୍ରି ବ୍ରତର ବହୁତ ଭୁରି ଭୁରି ପ୍ରଶଂସା କରିଛନ୍ତି। 100 ଯଜ୍ଞ କରିବାଠାରୁ ମଧ୍ୟ ଅଧିକ ପୁଣ୍ୟ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଦ୍ୱାରା ଶିବମୂର୍ତ୍ତି ପୂଜନ କରିବା ଦ୍ୱାରା ହୋଇଥାଏ। ତାହାଠାରୁ ମଧ୍ୟ ଅଧିକ ପୁଣ୍ୟ ଶିବଲିଙ୍ଗଙ୍କୁ ଓମକାର ଦ୍ୱାରା ପୂଜନ କଲେ ହୋଇଥାଏ ଏବଂ ତାହାଠାରୁ ମଧ୍ୟ ଅଧିକ ପୁଣ୍ୟ ଲାଭ ଅନ୍ତରାତ୍ମା ଚିନ୍ତନ କରିବା ଦ୍ୱାରା ଓ ଧ୍ୟାନ ମଗ୍ନ ହେବା ଦ୍ୱାରା ହୋଇଥାଏ। ଏହା ଜୀବକୁ ଏପରି ଉଚ୍ଚା ଦଶା ଦିଆଯାଇଥାଏ ଯାହାକି କେବେ ବି ମରିନଥାଏ ଏବଂ ସେହି ଅକାଳ ଆତ୍ମାରେ ତାହାର ସ୍ଥିତି ହୋଇଯାଏ। ଶିବରାତ୍ରିରେ ଉପବାସ, ମୌନ, ଶିବଜୀଙ୍କ ମାନସିକ ପୂଜନ, ଗୁରୁଦେବଙ୍କ ମାନସିକ ପୂଜନ ଏବଂ ଧ୍ୟାନରୁ ମୋତେ ତ ବହୁତ ଲାଭ ହେଲା, ବହୁତ ଲାଭ। ମୁଁ 1000 ବର୍ଷ ଅଲଗା ତପସ୍ୟା କଲେ ଏତେ ଲାଭ ହୋଇନଥାନ୍ତା ଯେପରି ଶିବରାତ୍ରିରେ ମୋ ଏକାନ୍ତ ମୌନ ପ୍ରୀତିପୂର୍ବକ ଧ୍ୟାନ ଧାରଣାରୁ ମୋତେ ଲାଭ ହେଲା। ଏହାପରେ ମୁଁ ସାଧୁତାଇ ରାସ୍ତାକୁ ଡେଇଁ ପଡ଼ିଲି ନାହିଁ ତ, ଘର ଛାଡ଼ି ଯିବି, କ'ଣ ହେବ କ'ଣ ହେବ ଭାବି ଭାବି କିଛି ବାଟ ଚାଲିଥାନ୍ତି, ପୁଣି ପଛକୁ ଆସିଥାନ୍ତି। ମନ
ପୁଣି କେବେ ଚାଲି ଯାଇଥାନ୍ତି, ପୁଣି ଘରବାଲା ଧରିକି ନେଇଯାଇଥାନ୍ତି। କିନ୍ତୁ ଶିବରାତ୍ରିର ଗୋଟିଏ ଜାଗରଣରେ ଏପରି ଶିବଜୀଙ୍କ ପ୍ରସାଦ ମିଳିଲା, କ'ଣ କହିବି ପୂଜ୍ୟ ବାପୁଜୀ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଶେୟାର କରନ୍ତୁ।